କୃଷି ଆଇନକୁ ବିରୋଧ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଜୁଏଲ ଓରାମ। ସାରା ଦେଶରେ 700 ଜିଲ୍ଲାକୁ ଯିବ ବିଜେପି, ସେଠାରେ ସାମ୍ବାଦିକ ସମ୍ମିଳନୀ ହେବ, ଚାଷୀଙ୍କ ସହ ମିଟିଂ ସହ ଲୋକଙ୍କୁ ସଚେତନ କରାଯିବ। କଂଗ୍ରେସ ଓ ତା ସାଙ୍ଗରେ ଯୋଡ଼ି ହୋଇଥିବା ବିରୋଧୀ ଦଳ ଅଶାନ୍ତିର ବାତାବରଣ ସୃଷ୍ଟି କରୁଛନ୍ତି। ଯେଉଁମାନଙ୍କ ପାଖରେ ମୁଦା ନାହିଁ ସେମାନେ ଏପରି କରୁଛନ୍ତି, ସେମାନେ ଚାଷୀଙ୍କ ହିତ ଚାହୁଁନାହାନ୍ତି ବୋଲି କହିଛନ୍ତି ଜୁଏଲ ଓରାମ। ସେପଟେ ଶଶୀଙ୍କ ପ୍ରତିକ୍ରିୟା ଉପରେ ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି ସାଧାରଣ ଜ୍ଞାନର ଅଭାବ ଅଛି, ପିଏମ୍ କିଷାନ ପାଇଁ ପୁରା ତାଲିକା ଦେଲେନି, କାଳିଆ ଅର୍ଥ ଦେଲେନି, ଚାଷୀ ଉପକୃତ ହେଲେନି, ନିଜ ଉପରୁ ଦାୟିତ୍ୱ ଖସାଇବା ପାଇଁ ଶଶୀ ଏପରି କହୁଛନ୍ତି। କେନ୍ଦ୍ର ଉପରେ ଦୋଷ ଲଦିବା ଅଭ୍ୟାସ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଯେତିକିଟା ଜିଲ୍ଲାକୁ କହିବେ ସେତିକିଟା ଜିଲ୍ଲାକୁ ମୁଁ ଯିବି, ଆଉ ଏଟା କ୍ରାନ୍ତିକାରୀ ଆଇନ, ଚାଷୀଙ୍କର ଲାଭ ପାଇଁ ମୁଁ ଚାଷ କରୁଛି, ମୁଁ ଚାଷୀ ଗୋଟେ ଏବଂ ମୁଁ ଜାଣିଛି ଏତାର ଦ୍ୱାରା ଚାଷରେ ଆମର କେତେ ଲାଭ ହେବ। ଆଉ ଏଇଟାକୁ କିଛି ବିରୋଧୀ ଶକ୍ତି, ଦେଶ ବିରୋଧୀ ଶକ୍ତି ଆଉ କିଛି ତତ୍ତ୍ୱ ଏଇଟାକୁ ବିରୋଧ କରୁଛନ୍ତି, ଯେଉଁଟାକି ଠିକ୍ ନୁହେଁ। ଏଇଟାକୁ ମେଜରିଟି ଅଫ୍ ଦି ଚାଷୀ ଆପଣଙ୍କୁ ଏଇଟାକୁ ସମର୍ଥନ କରୁଛନ୍ତି, ତେଣୁ ପାର୍ଟି ତରଫରୁ ଯାହା ନିର୍ଣ୍ଣୟ ହେବ ସେଥିରେ ମୁଁ ମଧ୍ୟ ବଢ଼ଚଡ଼କେ ହିସା ଲେଙ୍ଗେ। ନାଇଁ, ଲୋକ ତ ବୁଝିସାରିଛନ୍ତି ଏଇଟା, କିଛି ଲୋକ ହ୍ୟାଣ୍ଡଫୁଲ୍ ଅଫ୍ ପିପୁଲ କିଛି ସେଥିରେ ଜବରଦସ୍ତି ସ୍ପନ୍ସରସିପ୍ ନେଇକରି ଆନ୍ଦୋଳନ କରୁଛନ୍ତି, ସେମିତି ନାଇଁ ନ। ଦେଶରେ ବାକି ଏରିଆର କୃଷକମାନେ ନିଶ୍ଚିତ ଭାବରେ ବୁଝିସାରିଛନ୍ତି ଲୋକ, ଏଇଟା ଭଲ ଆଇନ ହେବ। ବାସ୍ତବିକ ଇଏ ବିଲ୍ ଜନତାର ହିତରେ, ଏଇ କଥାଟା ଲୋକଙ୍କୁ ବୁଝେଇବାକୁ ପଡ଼ିବ, କାରଣ ଲୋକ ଭିତରେ ଭ୍ରମଧାରଣା ସୃଷ୍ଟି କରୁଛନ୍ତି କିଛି ବିରୋଧୀ ଦଳ ନିଜର ନିହିତ ସ୍ୱାର୍ଥ ପାଇଁ, ଏବଂ ଏହି ବିଲ୍ ଆସିବା ଦ୍ୱାରା ଦଲାଲମାନଙ୍କର ବହୁତ କ୍ଷତି ହେବ, ବ୍ରୋକର୍ମାନେ କ୍ଷତିଗ୍ରସ୍ତ ହେବେ, ସେଥିପାଇଁ ସେମାନେ ଏହାକୁ ବିରୋଧ କରିଚାଲିଛନ୍ତି। କାରଣ ଲୋକଙ୍କୁ MSP ରେଟ୍ରେ ଧାନ କିଣିବାର ସୁଯୋଗ ମିଳୁନଥିଲା, ଗାଁରୁ ମାନେ ମଣ୍ଡିରେ ଧାନ ବିକ୍ରି ହୋଇପାରୁନଥିଲା, ଗାଁରେ ସ୍ଥାନୀୟ ଶାସନତନ୍ତ୍ର ଲୋକମାନଙ୍କୁ ବିପଦରେ ପକାଉଥିଲେ। ସେ ପାଇଁ ବାରମ୍ବାର ପ୍ରକ୍ୟୁରମେଣ୍ଟ ମିଟିଂରେ ଆମର ନିର୍ବାଚିତ ପ୍ରତିନିଧିମାନେ ଆପତ୍ତି କରିବା ସତ୍ତ୍ୱେ ସମସ୍ତଙ୍କୁ ଟୋକନ୍ ମିଳୁନଥିଲା, ଯେଉଁମାନଙ୍କୁ ଟୋକନ୍ ମିଳୁଥିଲା ଧାନ ନିଆଯାଉନଥିଲା, ସେଠିକା ପ୍ରଶାସନ ନିୟନ୍ତ୍ରଣ କରୁଥିଲା, କିଛି ଧନୀ ଲୋକ ପାଇଯାଉଥିଲେ, ବେପାରୀମାନେ ପାଇଯାଉଥିଲେ, ଧାନ ବିକ୍ରି କରିପାରୁଥିଲେ। କିନ୍ତୁ ସରକାର ଯେଉଁ ଚାଷୀଙ୍କୁ ସ୍ୱାଧୀନତା ଦେଲେ, ଯାହାଫଳରେ ଚାଷୀ MSP ଠାରୁ ଅଧିକ ରେଟ୍ରେ ବିକିବାର ସ୍ୱତନ୍ତ୍ରତା ତା'ର ନଥିଲା, କିନ୍ତୁ ସେ ସ୍ୱାଧୀନତା ତାକୁ ମିଳିଲା, ସେ ସାରା ଦେଶରେ ବିକ୍ରି କରିପାରିବ, ଫାର୍ମର ପ୍ରଡ୍ୟୁସର ସୋସାଇଟି କରିକି ଦେଶ ବାହାରେ ମଧ୍ୟ ବିକ୍ରି କରିପାରିବ ବିଭିନ୍ନ ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚରରେ, ଇ ମାର୍କେଟିଂରେ ତା'ର ଏକ୍ସେସ୍ ମିଳିଲା, ଏଥିରେ ସେମାନେ ହତାଶ ହୋଇଗଲେ। ଚାଷୀ ଯଦି ଡାଇରେକ୍ଟ ମାର୍କେଟକୁ ଚାଲିଗଲା, ତାହେଲେ ଆମେ ବେପାରୀ ଦଳ କ'ଣ କରିବୁ? ଏଥିରେ ସେମାନେ ହତାଶ ହୋଇକରି ତାଙ୍କର ହତାଶାକୁ ପ୍ରକାଶ କରୁଛନ୍ତି କ୍ରୋଧରେ, ଆକ୍ରୋଶରେ ଆଉ ହିଂସା ଦ୍ୱାରା। କିନ୍ତୁ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, ଜନଜାଗରଣ କରାଯିବ, ସମସ୍ତ ଜିଲ୍ଲାମାନଙ୍କରେ ବାସ୍ତବିକତା ବିଷୟରେ ଲୋକଙ୍କୁ ପୋଷ୍ଟର ଦ୍ୱାରା ଜଣାଇ ଦିଆଯିବ, ବିଭିନ୍ନ ପ୍ରଚାର ତନ୍ତ୍ରର ବ୍ୟବହାର କରାଯିବ, ଗାଁ ଗାଁରେ ବୁଲି ବୁଲିକିରି ଆମର କାର୍ଯ୍ୟକର୍ତ୍ତାମାନେ ଲୋକଙ୍କୁ ଏ ସମସ୍ତ ବିଷୟରେ ଜଣାଇବେ, ଏବଂ ସତ୍ୟର ପ୍ରତିଷ୍ଠା ହେବ। ଯେଉଁମାନେ ଗଣତନ୍ତ୍ରର ହତ୍ୟାକାରୀ, ଯେଉଁମାନେ ସତ୍ୟର କଣ୍ଠରୋଧ କରିଛନ୍ତି, ସେମାନଙ୍କୁ ଜନତା ଜନାର୍ଦ୍ଦନଙ୍କ ଦରବାରରେ ଆମେ